ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଫାଉଣ୍ଡେସନ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏନେଇ ଫାଉଣ୍ଡେସନର ୟୁନିଟ୍ 2 ସ୍ଥିତ କାର୍ଯ୍ୟାଳୟରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ବିଜୁଙ୍କର ବୀରତ୍ୱର କାହାଣୀ, ଅତୀତର ଗୁଣାବଳୀ ଏବଂ ସର୍ବୋପରି ଓଡ଼ିଶାର ଉନ୍ନତି ନିମନ୍ତେ ତାଙ୍କର ଅବଦାନ ସମ୍ପର୍କରେ ଶ୍ରୀରାମ ଆଲୋକପାତ କରିଥିଲେ। ତାକୁ ବି ବଖାଣିଥାନ୍ତି। ମୁଁ ଏଠି ଅତି ସଂକ୍ଷିପ୍ତରେ କେବଳ ମୋର ବିଜୁବାବୁଙ୍କ ସହିତ ଥିବା ବ୍ୟକ୍ତିଗତ ଅନୁଭୂତିକୁ ଆପଣଙ୍କ ସହିତ ସେୟାର କରିବି। ୧୯୭୫ ଭାରତବର୍ଷରେ ଇମର୍ଜେନ୍ସି ଜାରି ହେଲା। ମୁଁ ସୁକର୍ଣ୍ଣ ଆଉ ମେଘାବତୀ ସୁକର୍ଣ୍ଣ ପୁତ୍ରୀଙ୍କ ତଥ୍ୟକୁ ଯାଉନାହିଁ। ତାଙ୍କ ଉପରେ ତିନିଟା ରାଷ୍ଟ୍ରର ଜାତୀୟ ପତାକା ଅର୍ଦ୍ଧନିର୍ମିତ ହୋଇଥିଲା। ତାଙ୍କ ମୃତ ଶରୀର ଉପରେ ସେ କଥାକୁ ଯାଉନାହିଁ, ଏହା ଆମେ ପଢ଼ିଛେ ଯାଇଛୁ। ଇମର୍ଜେନ୍ସି ବେଳେ ଡକ୍ଟର ହରିକୃଷ୍ଣ ମହତା, ବିଜୁ ପଟ୍ଟନାୟକ ଏବଂ ଓଡ଼ିଶାର ବହୁ ଲୋକ, ଭାରତବର୍ଷରେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ଜର୍ଜ ଫର୍ଣ୍ଣାଣ୍ଡିସ୍, ପିଲୁ ମୋଦି, ରାଜନାରାୟଣ, ମଧୁ ଦଣ୍ଡବତୀ, ଭାରତର ବିଭିନ୍ନ ବରିଷ୍ଠ ନେତା, ଆଗଧାଡ଼ିର ନେତାମାନେ ଗିରଫଦାର ହୋଇଗଲେ। ମୋର ମନେ ଅଛି, ବିଜୁବାବୁ ଗିରଫ ହେଲେ, ପ୍ରଜାତନ୍ତ୍ରରେ ମୁଁ ଥିଲାବେଳେ ମୁଁ ତ ଗିରଫ ହୋଇଥିଲି, ଇମର୍ଜେନ୍ସିରେ ଜେଲ୍ରେ ଥିଲି। ତ ସେତେବେଳେ କଟକର ଯେଉଁ ସ୍ୱରାଜ ଆଶ୍ରମ ଅଛି, ସେ ସ୍ୱରାଜ ଆଶ୍ରମରୁ ଲିତୁ ହୋଇକରି ଖବରକାଗଜ ବାହାରିଲା ଓଡ଼ିଶାର କେଉଁ କେଉଁ ନେତାମାନେ ଆରେଷ୍ଟ ହେଲେ, ଗିରଫଦାର ହେଲେ, ବିଜୁବାବୁ ଗିରଫ ହୋଇକି ଥାନ୍ତି, ଓଡ଼ିଶାର କେଉଁ କେଉଁ ନେତା ଗିରଫ ହେଲେ, ଏବଂ କଲେଜ ଛକରେ ଯେଉଁ କାଣ୍ଡ ଘଟିଲା, କ୍ଷୀର ସାହୁଙ୍କ ଦୋକାନ ଆଗରେ ଯେଉଁ କଥାଟା ଉଲ୍ଲେଖ କରିଛନ୍ତି, ତଥାଗତ ତାଙ୍କ ଢାଇରେ ସେ ଲାଠିଚାର୍ଜ ଦିନ ମୁଁ ବି ଥିଲି ସେଠି। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ତଥା ସ୍ତମ୍ଭକାର ଡକ୍ଟର ସିଦ୍ଧାର୍ଥ କାନୁନଗୋ, ଫାଉଣ୍ଡେସନର ଟ୍ରଷ୍ଟି ଶକ୍ତି ପ୍ରସାଦ ମହାନ୍ତି ଏବଂ ଅଶ୍ୱିନୀ କୁମାର ଦାସ ପ୍ରମୁଖ ଏହି ଆଲୋଚନାରେ ଯୋଗ ଦେଇଥିଲେ। ଶେଷରେ ସମାଜ ସେବା, ଶିକ୍ଷା ଓ କୃଷି ଆଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 15 ବ୍ୟକ୍ତିଙ୍କୁ ବିଜୁ ପଟ୍ଟନାୟକ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମୁଁ ବିଜୁ ପଟ୍ଟନାୟକ ଫାଉଣ୍ଡେସନର ଟ୍ରଷ୍ଟି, ମୋ ନାଁ ହେଲା ଶକ୍ତି ପ୍ରସାଦ ମହାନ୍ତି। ଆଜିର ଅନୁଷ୍ଠାନ ବିଜୁ ପଟ୍ଟନାୟକର 107ତମ ଜନ୍ମଦିବସ ଆମେ ପାଳନ କରୁଛୁ। ଏଥିରେ ବହୁତ ଶିକ୍ଷକ, ବୃଦ୍ଧ ଶିକ୍ଷକ ଏବଂ କୃଷି ଲୋକମାନଙ୍କୁ, ବୃଦ୍ଧ ଲୋକମାନଙ୍କୁ ଡାକିକି ଆମେ ସମ୍ମାନିତ କରୁଛୁ ବିଜୁ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ। ଯେଉଁମାନେ ବି ମୋ ପାଖକୁ ଆସିଛନ୍ତି ଏବଂ ମୋ ପରିବାର ଅଛନ୍ତି, ବିଜୁ ପଟ୍ଟନାୟକ ଫାଉଣ୍ଡେସନ ପରିବାର ସହିତ ଜଡ଼ିତ ଅଛନ୍ତି, ସମସ୍ତେ ମୋ ସହିତ ଅଛନ୍ତି ଏବଂ ବିଜୁବାବୁଙ୍କ ସାଙ୍ଗେ ସେମାନେ ସମସ୍ତେ ସମୟ ଦେଇଛନ୍ତି, ଅନେକ ବର୍ଷ ରହିଛନ୍ତି ସେମାନେ। ତେଣୁ ଆମକୁ ଯେତିକି ଉତ୍ସାହ, ସାହସ ଏବଂ ଉତ୍ସାହ ଦେଉଛନ୍ତି, ସେଥିରେ ଆମେ ବହୁତ କୃତଜ୍ଞ ତାଙ୍କ ପାଖରେ। କ୍ଷେତ୍ରମୋହନ ଦାସ, ବିଜୁ ପଟ୍ଟନାୟକ ଫାଉଣ୍ଡେସନର ଟ୍ରଷ୍ଟି ସଭ୍ୟ। ବିଜୁ ପଟ୍ଟନାୟକ ଗାଁର ଲୋକଙ୍କୁ ଭଲ ପାଉଥିଲେ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଥିଲେ। ଆଜି ଏ ଯେଉଁ 107ତମ ଜୟନ୍ତୀରେ ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବହୁ ପଞ୍ଚାୟତର ସାଥୀମାନଙ୍କୁ, ଯୋଗ୍ୟ ଲୋକଙ୍କୁ ଡାକିକରି ଆଣି ଏଠି ତାଙ୍କୁ ସମ୍ମାନିତ କରୁଛୁ ଏବଂ ମାନପତ୍ର ପ୍ରଦାନ କରୁଛୁ। ଏହି ଉଦ୍ଦେଶ୍ୟରେ ତାଙ୍କର ପ୍ରେରଣା ବିଜୁ ପଟ୍ଟନାୟକ ପ୍ରତି ବୃଦ୍ଧି ହେବ ବୋଲି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢିହାରୀଙ୍କ ରିପୋର୍ଟ, NNS ଓଡ଼ିଆ।